ଜୟ ଜଗନ୍ନାଥ। ଆମେ ଆଜି ବାହାରି ପଡ଼ିଲୁ କେକ୍ ଆଣିବା ପାଇଁ। ସାନ ଝିଅ ବାହାରିଥିଲା ଆଣିବା ପାଇଁ। ମୁଁ କହିଲି ରୁହ, ତୋ ସାଙ୍ଗରେ ମୁଁ ଯିବି। ଏବେ ଆମେ ମା ଛୁଆ ଚାଲିଲୁ କେକ୍ ସପ୍କୁ କେକ୍ ଆଣିବା ପାଇଁ। କୁଆଡ଼େ ଯାଉଛେ? ମାମା ପାଇଁ କେକ୍ ନେବାକୁ। କ'ଣ ପାଇଁ କେକ୍ ଆସିବ? 2ଟା ରିଜନ୍ ଅଛି। ଆଜି ତାର ବର୍ଥଡେ ବି ଆଉ 1K ହେଇଗଲା। ମାନେ ଦେଖନ୍ତୁ, ଗୋଟେ ମାନେ କେମିତି ଗୋଟେ ଆଜି ଦିନ, ମାନେ ମୋ ବର୍ଥଡେ, ତା ସହିତ ଆଜି 1K ହେଇଯାଉଛି। ଛୋଟ କ୍ରିଏଟର ହେଲେ କ'ଣ ହେଲା, ଏ ଖୁସିଟା ଫାଷ୍ଟ ଖୁସିଟା ଛୋଟରୁ ବଡ଼ ହିଁ। ଛୋଟରୁ ବଡ଼ ହୁଅନ୍ତି, ଫାଷ୍ଟ ଖୁସିଟା ସବୁଦିନ ପାଇଁ ଏଇଟା ମନେ ରହୁଥିବ ନା ରହିଥିବ। ଚାଲ ଯିବା କେକ୍ ଆଣିବା ପାଇଁ। ଆଜି କେମିତି ସେଲିବ୍ରେସନ୍ ଆମ କ'ଣ କରିବେ ଛୁଆମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଆଉ କହିବେ କେମିତି ହେଇଛି ଭିଡ଼ିଓଟା। ବାଏ। କେକ୍ ତ ଆମେ ନେଇକି ଆସିଲୁ, କିନ୍ତୁ ଆସିଲେ ଏତେ ଗୁଳୁମୁଳି ଗରମ ହେଉଥିଲା ଯେ ମାନେ ଘରେ କେମିତି ପହଞ୍ଚିବୁ, ଘରେ ପହଞ୍ଚିକି କେମିତି ମାନେ ଏସି ଲଗେଇ ବସିବୁ, ଏତେ ଗରମ କୁହନ୍ତୁନି, ଗୁଳୁମୁଳି ମାନେ ସାଂଘାତିକ। ଏସି ଲଗେଇକି ଆମେ ଟିକେ ବସିଲା ପରେ ଟିକେ ମାନେ ଆମକୁ ଶାନ୍ତି ଲାଗିଲା। କ'ଣ ରେଡି କେକ୍ କାଟିବାକୁ? ଫ୍ରକ୍ ପିନ୍ଧା ହେଇଛି। ଏଠି ଆମର କେକ୍ ରେଡି, ବର୍ଥଡେର ବି ଆଉ 1K subscribers ବି। ବଡ଼ ଝିଅ ୟା ସୁନ୍ଦର ଲାଗୁଛି। ବସ୍ ଅପେକ୍ଷା ହେଇଛି, ଜିନାଜ ଆସିଲେ ସବୁ ମିଶିକି ବସିବୁ। ହଁ, ବଢ଼ିଆ ହେଇଛି। ହଉ, ବାଏ ବାଏ। କେକ୍ କଟା ବେଳେ ଆପଣଙ୍କ ସହିତ ଦେଖା ହବ। ଆପଣମାନେ ମୋ ଖୁସିରେ ହିଁ ଜାଣିପାରୁଥିବେ ମାନେ ମୁଁ କେତେ ଯେ ଆଜି ଖୁସି ଅଛି। ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ଏମିତି ସବୁବେଳେ ମୋ ପାଇଁ ରହିଥାଉ। ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଥାଏ। ଆପଣଙ୍କର ଆଶୀର୍ବାଦ ଆଉ ସପୋର୍ଟ ଏମିତି ସବୁବେଳେ ମୋ ପାଇଁ ରହିଥାଉ। ମୋ ଛୁଆମାନେ ଦେଖୁନାହାନ୍ତି କେମିତି ଖୁସିରେ ଜନ୍ମଦିନ ଆଉ ସବସ୍କ୍ରାଇବର 1 ସବସ୍କ୍ରାଇବର ହେଇଯାଇଛି ବୋଲି ଏତେ ଖୁସି ଅଛନ୍ତି ଯେ କେକ୍ ଆଣି ସାଥିରେ ମାନେ ସେଲିବ୍ରେସନ୍ ଗୋଟେ ବଡ଼ ଆକାରରେ କରୁଛନ୍ତି। ବଡ଼ ଛୋଟ ଆକାରରେ କହିଲେ ଯାହା କହିଲେ ଚଳିବ। ବଡ଼ ଆକାର ତ ବେଶୀ କହିପାରିବିନି, କାରଣ ଇଏ ଅଫିସରୁ ଆସି ପାରିଲେନି, ବହୁତ କାମ ଥିଲା, ଆଉ ଜିନାଟା ପାଖରେ ନାହିଁ। ଆଉ ମୋ ବଡ଼ ଝିଅ, ମୁଁ ଆଉ ମୋ ସାନ ଝିଅ, ଆମେ ଫୁଲ୍ ମସ୍ତି ଆଉ ଏନ୍ଜୟ କଲୁ, କେକ୍ କଟ୍ କଲୁ। ମୁଁ ଭାବେ ସମୟଟାକୁ ଏମିତି ଏପଟ ସେପଟ ନଷ୍ଟ ନ କରି, କେଉଁଠି ବସିକି କାହାର ଖରାପ ଚିନ୍ତା ନ କରି, ବରଂ ନିଜ ଲାଇଫ୍ଟାକୁ ଫୁଲ୍ ଏନ୍ଜୟ କରି ବଞ୍ଚିବା ଦରକାର। ଆଉ ଏଥିପାଇଁ ପରିବାର ସପୋର୍ଟ ମଧ୍ୟ ନିହାତି ଦରକାର। କିଛି ଖରାପ କାମ କଲେ ଆପଣ ବିରୋଧ କରିପାରିବେ, କିଛି ମାନେ କାହାର ଅନିଷ୍ଟ ଚିନ୍ତା କରିକି କାହାକୁ ଖାଲରେ ପକାଇବାଟା ହେଉଛି ମୁଁ ଭାବେ ବୋଧେ ସବୁଠୁ ବହୁତ ମାନେ ବହୁତ ପାପ, ବହୁତ ଖରାପ। କିନ୍ତୁ ନିଜ ପରିବାର ସହିତ ଖୁସିରେ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ଆଉ ଜୀବନଟା ମାନେ କ'ଣ କେତେବେଳେ କାହାର ହେଇଯିବ କେହି ଜାଣିନାହାନ୍ତି। ଯେତିକି ଦିନ ଆମେ ବଞ୍ଚିବା ଖୁସିରେ ବଞ୍ଚିବା ଆଉ ପରିବାର ସହିତ ହସି ଖୁସିରେ ସମୟ କଟାଇ ଦେବାଟା ନିହାତି ଦରକାର। ଆଉ ଯାହା ହଉ ଭଗବାନ ମୋତେ ଏତିକି ଆଶୀର୍ବାଦ କରିଛନ୍ତି ଯେ ମୋ ପରିବାର ମୋ ସପୋର୍ଟରେ ଅଛନ୍ତି, ମୋ ଝିଅମାନେ ମୋ ସପୋର୍ଟରେ ଅଛନ୍ତି। ଗୋଟେ ମାଆର ଭଲ ସାଙ୍ଗ ହେଉଛି ତା ଝିଅ, ଏବଂ ଝିଅମାନଙ୍କର ଭଲ ସାଙ୍ଗ ହେଉଛି ତା ମା, ଯାହାକି ଆମ ମା ଛୁଆ ମଧ୍ୟରେ ଅଛି। ଝିଅମାନେ ମୋତେ ଏଥିରେ ବହୁତ ମାନେ ମାତ୍ରାରେ ସପୋର୍ଟ କରିଛନ୍ତି ଯେ ଘରେ ବସ, ଏତେ ବୋର୍ ହେଉନି କି କେଉଁଠି କାହା ପାଖେ ବସନି, ତୁ ନିଜ ଲାଇଫ୍ଟାକୁ ନିଜେ ଫୁଲସେ ଏନ୍ଜୟ କର। ଖରାପ କାମ କଲେ ସବୁବେଳେ ପାଇଁ ଖରାପ, କିନ୍ତୁ ଆମେ ତ କିଛି ଖରାପ କାମ କରୁନି କି କାହାର ଅନିଷ୍ଟ ଚିନ୍ତା କରୁନି। ତେଣୁକରି ଟାଇମ୍ଟା ଏମିତି ଏନ୍ଜୟ କରି ପାସ୍ କର, କାରଣ ମଣିଷ ଜୀବନ କେତେବେଳେ କ'ଣ ହେଇଯିବ କେହି ବି ଜାଣିନାହାନ୍ତି। ତେଣୁ ତ ମା ଛୁଆ ଆମେ ଏମିତି ଫୁଲ୍ ମସ୍ତିରେ ଫୁଲ୍ ମଜା କରିକି ଆମେ ଏମିତି କେକ୍ କାଟିଲୁ ଆଉ ମଜା କଲୁ। କେକ୍ଟା ମଧ୍ୟ ବହୁତ ଟେଷ୍ଟି ହେଇଥିଲା, ମାନେ ଏତେ ଟେଷ୍ଟି ମାନେ କୁହନ୍ତୁନି। ଆମର ମନ କ'ଣ କେଉଁଠି ଲାଗୁଛି, ଆମର ସେ କେକ୍ ପାଖରେ ମନ। ଆଉ ମୋ ସାନ ଝିଅ ତ ବେଶୀ ମନ, ବଡ଼ ଝିଅ ସାନ ଝିଅ ମୁଁ କେକ୍ ଖାଇଲୁ। ଆଉ ଜିନା ପାଇଁ ଏଙ୍କ ପାଇଁ ରଖିଦେଲୁ। ଆପଣ ଭାବୁଥିବେ ତଳକୁ କ'ଣ କାହାକୁ ଦେଉଛନ୍ତି, ଆମ ପେଙ୍ଗୁ ପେଙ୍ଗୁ ମହାରାଜ ନ ଖାଇଲେ କ'ଣ କିଛି ହବ? ଝିଅ ତ ମୋତେ ଡ୍ରେସ୍ଟା ଦେଇଛି, ଆଉ ସାନ ଝିଅ ଦେଇଛି ମୋତେ କେକ୍, ଆଉ ଜିନା ଦେଇଛି, ଯେଉଁଟାକି ମୋ ଗେଲା ବସ୍ତ୍ର ଝିଅ। ସେ ଏବେ ଆସିଲା, ସେ ମାନେ କଲେଜରୁ ଆସିଲା ଆଉ ଆସିକି ଏବେ ଯାଇକି କେଉଁଠୁ ଯାଇକି ପୁଣି ନେଇକି ଆସିଛି। ଏତେ ମାନେ ମୋତେ ସେ ଭଲ ପାଏ। ମୁଁ ଗେଲି ଝିଅଟା ନା, ମୋତେ ଭଲ ପାଇବନି କାହାକୁ ଭଲ ପାଇବ? ମୋ ଧନ ମାନେ ବହୁତ ଭଲ। Thank you Jinu, thank you Lisa, thank you Gudiya. ସୁନ୍ଦର ହେଇଛି, ଖାସ କରି ଫୁଲଟା କାମରେ ଆସିଲା। ବଢିଆ ବୁଦ୍ଧି କାମ। ମୁହଁରେ କ'ଣ ବୋଳୁଛୁ? ମୋର ଫେସ୍ ୱାଶ୍ କରୁଛି। ଫୁଲଟା ଖାଇପାରିବ। ହେଲେ ଫେସ୍ ୱାଶ୍ଟା ଆମର ସେଥିପାଇଁ 5 ଦିନ ଯାଉନି ବୋଧେ ମୁଁ ଭାବୁଛି। କ'ଣ କରିବା? କେତେ ଟାଇମ୍ ବୋଳି ହେଉଛି କେଜାଣି? ସ୍କିନ୍ କେୟାର କର ପଡୁଛି, ସ୍କିନ୍। Skin care. ହଉ, ଛୁଆମାନଙ୍କର ଖୁସିରେ ତ ମୁଁ ଖୁସି ଆଉ ବହୁତ ଭଲ ଲାଗିଲା ଛୁଆମାନଙ୍କର ଏତେ ଭଲ ପାଇବା ମୋ ପ୍ରତି ଦେଖିକି। ଆଉ ଗୋଟେ ଦୁଃଖର କଥା ମୁଁ କହିନି ଆପଣଙ୍କୁ, ଆପଣଙ୍କ ସହିତ ସେୟାର କରିନି। କ'ଣ ନା, ମୋ ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି ଅଫିସରୁ। ମାନେ ପ୍ଲାନ୍ କରିଥିଲେ ମଝିରେ କିଛି ସମୟ ବାହାର କରିକି ସେ ଆସିବେ, ଆସିଲେ ମିଶିକି ଗୋଟେ କେକ୍ କାଟିବୁ। କିନ୍ତୁ ଏମିତି କାମ ଅଫିସରେ ପଡ଼ିଗଲା ଯେ ସିଏ ଅଫିସରୁ ବାହାରିକି ଆସିପାରିଲେ ନାହିଁ, ଯେଉଁଟାକି ଆମେ ଆଜି ସିଏ ଆସିପାରିଲେନି। ଜିନା ବି ବାଟରେ ଥିଲା, ସିଏ ଠିକ୍ ସମୟରେ ଆସିପାରିଲାନି, କାରଣ ବଡ଼ ଝିଅ ଡ୍ୟୁଟି ଯିବ ଆଉ ସେଥିପାଇଁ ସିଏ ତରତର ହେଲା। ସେଥିପାଇଁ ଆମେ ଦୁଇ ଝିଅ ମା ମିଶିକି କେକ୍ କାଟିଲୁ। ଆଉ କ'ଣ କରିବା, କର୍ମ ତ ଆଗ ନା, ତାପରେ ଆଉ ସବୁ କଥା। ହଉ, ତାଙ୍କ ପାଇଁ କେକ୍ ରହିଛି, ଜିନା ଆସିକି ଖାଇଲା। ଏବେ ମୋ ସ୍ୱାମୀଙ୍କ ପାଇଁ କେକ୍ ରହିଛି, ସେ ଆସିଲେ ଖାଇବେ। ଆପଣଙ୍କ ସପୋର୍ଟ, ଆପଣଙ୍କର ଏମିତି ଭଲ ପାଇବା ସବୁବେଳେ ମୋ ପାଇଁ ଥାଉ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।